ଗୋଟିଏ ମଞ୍ଚରେ ଏକାଠି ହେଲେ ପ୍ରଶିକ୍ଷକ। ପାଳିତ ହୋଇଛି ବିଶ୍ୱ ପ୍ରଶିକ୍ଷଣ ଦିବସ। ବିଭିନ୍ନ ବିଷୟରେ ପାରଙ୍ଗମ ଶିକ୍ଷକଙ୍କୁ ନେଇ ଭୁବନେଶ୍ୱରରେ ଆୟୋଜିତ ହୋଇଛି ଟ୍ରେନର୍ସ ମହୋତ୍ସବ। ଓଡ଼ିଶା ଟ୍ରେନର ଟ୍ରାଇବ୍ ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତାଲିମପ୍ରାପ୍ତ ବ୍ୟକ୍ତିଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି ଏବଂ ଆଚରଣରେ ସୁଧାର ଓ ଉନ୍ନତି ଆଣିବା ଲକ୍ଷ୍ୟରେ ଏପରି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଇଟା ଗୋଟେ ଫ୍ୟୁଚରରେ ଗୋଟେ ନ୍ୟୁ କାଇଣ୍ଡ ଅଫ୍ ଭିଜନ୍ ଅଛି ବା ଗୋଟେ ନ୍ୟୁ ମୋମେଣ୍ଟମ୍ ଯେଉଁଟାକୁ ଆମେ ଇଂଲିଶରେ କହୁଛୁ ବା ଗୋଟେ ବଡ଼ ଧାରା ସୃଷ୍ଟି କରିବ ଯେଉଁଥିରେ ଅଲଗା ବହୁତ ଟ୍ରେନର୍ସ ମାନେ ବି ଆସିବେ ଆଉ ଲୋକ ଟ୍ରେନିରୁ ଟ୍ରେନର୍ ହେବା ପାଇଁ ଚେଷ୍ଟା କରିବେ। ଆମେ ବର୍ତ୍ତମାନ ଟ୍ରେନର୍ ଦରକାର କାହିଁକିନା ନ୍ୟୁ ଏଜୁକେସନ୍ ପଲିସିରେ ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆମର ଗ୍ରସ୍ ଏନ୍ରୋଲମେଣ୍ଟ ରେସିଓ ଯେଉଁଟା ସମସ୍ତେ ଶିକ୍ଷିତ ହେବା ଦରକାର। ଆମର ତେଣୁ ଟ୍ରେନର୍ ବେଶୀ ଦରକାର। ଆମର ଯେଉଁ ଚେଞ୍ଜିଂ ହେଉଛି ସବୁ ଫିଲ୍ଡରେ ଚେଞ୍ଜ ହେଉଛି ତେଣୁ ଟ୍ରେନିଂ ନିହାତି ଦରକାର ଆଉ ସମସ୍ତେ ଟ୍ରେନର୍ ହେବ ବି ଟ୍ରେନ୍ ହେବା ଦରକାର। ଆଜି ୱାର୍ଲଡ ଇଣ୍ଟରନ୍ୟାସନାଲ ଟ୍ରେନର୍ସ ଡେରେ ଆମେ ସମସ୍ତଙ୍କ ସାଙ୍ଗେ ମିଶିକିରି ଗୋଟେ ଏହି ପ୍ରୋଗ୍ରାମ୍ଟା କରିଛୁ ଆଉ ସମସ୍ତଙ୍କର ନିଜର ନିଜର ସ୍କୋପ୍ ଅଛି, ପୋଟେନ୍ସିଆଲ ଅଛି, ଅଲଗା ଅଲଗା ଏରିଆରେ କାମ କରୁଛନ୍ତି ସମସ୍ତେ। କିଏ ପ୍ୟାରେଣ୍ଟ କାଉନ୍ସିଲିଂ କରୁଛି, କିଏ ଷ୍ଟୁଡେଣ୍ଟ କାଉନ୍ସିଲିଂ କରୁଛି, କିଏ ନ୍ୟୁରୋଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ ଉପରେ କାମ କରୁଛି, କିଏ ସ୍ପିରିଚୁଆଲ ହିଲିଂ କରୁଛି, କିଏ କାଉନ୍ସିଲିଂ କରୁଛି ଟୁ ଡିପ୍ରେସିଭ୍ ଷ୍ଟୁଡେଣ୍ଟସ୍ ଆଟ୍ ଦେୟାର ହୋମ୍। ତ ଏମିତି ଅଲଗା ଅଲଗା ନିଜ ଏରିଆରେ ଆମେ ସମସ୍ତେ ଭଲେଣ୍ଟିୟର୍ସ ଅଛୁ ଆଭେଲେବୁଲ। ଓଟିଟି ଗୋଟେ ନୂଆ ପ୍ରୟାସ, ଆମେ ସମସ୍ତେ ଏକାଠି ହେଇକିରି ଅଲଗା ଅଲଗା କାମ କରୁଛୁ, ସେଣୁ ସେଇଥିପାଇଁ ଡାଇରେକ୍ଟଲି ଆମେ ମିଶିକିରି ଏବେ କରୁଛୁ। ଏଇଟା ବହୁତ ଭଲ ଗୋଟେ ଫୋରମ୍ ଓଡ଼ିଶାରେ ଟ୍ରେନର୍ସ ଫୋରମ୍ଙ୍କ ପାଇଁ, ଏଇଟା ଗୋଟେ ବହୁତ ଭଲ ଫୋରମ୍। ଯିଏ ଯେକୌଣସି ଟାଇପ୍ର ଟ୍ରେନିଂ କରୁଛନ୍ତି ସେମାନେ ଆସିକି ଆମ ସାଙ୍ଗେ ମିଶିପାରିବେ ଆଉ ଆମେ ଏଇଟାକୁ ଆଗକୁ ନେବାକୁ ଚାହୁଁଛୁ ଓଡ଼ିଶାରେ। ଟ୍ରେନିଂ ବା ତାଲିମର ଅର୍ଥ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କ ଜ୍ଞାନ ଓ କୌଶଳ ବୃଦ୍ଧି କରିବାର ପ୍ରକ୍ରିୟା। ଟ୍ରେନରମାନଙ୍କ କ୍ୟାରିୟରରେ ଉନ୍ନତି ସହ ବର୍ତ୍ତମାନ ସମୟରେ ବେକାର ଯୁବକମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଓଡ଼ିଶା ଟ୍ରେନର ଟ୍ରାଇବ୍ ପ୍ରୟାସ କରିଛି। ଆଜି ଆମର ଯେଉଁ ପ୍ରୋଗ୍ରାମରେ ଟ୍ରେନର୍ସ ମାନେ ଆସିଛନ୍ତି ମୋଷ୍ଟଲି ନନ୍ ଟେକ୍ନିକାଲ ଟ୍ରେନର୍ସ, ଯେମିତିକି ନ୍ୟୁରୋ ଲିଙ୍ଗୁଇଷ୍ଟିକ୍ ପ୍ରୋଗ୍ରାମିଂ ଟ୍ରେନର୍ସ, ପବ୍ଲିକ ସ୍ପିକିଂ ଟ୍ରେନର୍ସ, ଏମ୍ପ୍ଲୟାବିଲିଟି ସ୍କିଲ୍ସ ଟ୍ରେନିଂ ଟ୍ରେନର୍ସ, ତାପରେ ଇମୋସନାଲ ଇଣ୍ଟେଲିଜେନ୍ସ କୋଚେସ୍, ତାପରେ ଷ୍ଟୋରି ଟେଲିଂ କୋଚେସ୍, ତ ଏଇଭଳିଆ ଟ୍ରେନର୍ସ ମାନେ ଆସିଛନ୍ତି ଆଣ୍ଡ ଇଣ୍ଡଷ୍ଟ୍ରି ଏକ୍ସପର୍ଟସ୍ ଆଉ ଏକାଡେମିସିଆନ୍ସ ମାନେ ବି ଆସିଛନ୍ତି। ଆମେ ବିଭିନ୍ନ ଦିଗରେ ଏଇଟା ଜିନିଷଟା କରିପାରିବା। କିଛି ଲୋକ ଅଛନ୍ତି ଯେଉଁମାନେ କି ଏଇ ଦିଗରେ କାମ କରୁଛନ୍ତି, ୟାକୁ ନେଇକରି ବିଭିନ୍ନ ସବଜେକ୍ଟ ଉପରେ ଯେମିତିକି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଉପରେ, ଇଭେନ୍ ଛୋଟ ପିଲାଙ୍କୁ ଇଣ୍ଟରଭ୍ୟୁ ପାଇଁ କଲେଜ ପିଲାଙ୍କୁ ପ୍ରିପେୟାର କରିବା, ଏହି ସବୁ ଜିନିଷ ଗୁଡ଼ାକ ତା ଭିତରେ ରହୁଛି। ଟ୍ରେନିଂ ମାନେ ଖାଲି ଫିଜିକାଲ ଟ୍ରେନିଂ ନୁହେଁ, ଆମର ମେଣ୍ଟାଲ ୱେଲବିଙ୍ଗ ପାଇଁ ମଧ୍ୟ ଏଥିରେ ଟ୍ରେନିଂ ଦିଆଯାଉଛି ବିଭିନ୍ନ କ୍ଷେତ୍ରରେ। ଏହାର ଗୋଟେ ଭାଷ୍ଟ ଆମର ସବଜେକ୍ଟ ରହୁଛି ଯେଉଁଥିରେ କି ବିଭିନ୍ନ ବ୍ରାଞ୍ଚେସ୍ ଅଛି। ବିଶେଷ କରି ଏକାଡେମିକ ଏକ୍ସପୋର୍ଟ ଆଣ୍ଡ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଉନ୍ନତ ପ୍ରଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି। ପିଲାଙ୍କ ଭିତରେ ନୂଆ ଚିନ୍ତାଧାରା, କାର୍ଯ୍ୟ କରିବାର ଶୈଳୀରେ ପରିବର୍ତ୍ତନ, ବିକାଶ ମାର୍ଗ ପ୍ରସଙ୍ଗରେ କାର୍ଯ୍ୟକ୍ରମରେ ମନ୍ଥନ ହୋଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।